ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ବାଇଗଣ ଗଛ ଲଗେଇବାକୁ। ଦେଖିପାରୁଥିବେ, ଏଇଠି ବହୁତ ସାରା ବାଇଗଣ ଗଛ ଲଗା ହୋଇ ସାରିଲାଣି ଆଉ ଭାଇ ଲଗାଉଛି ଆଉ ଦିଦି ଦେଖନ୍ତୁ ପାଣି ଆଣିକି ଦଉଛି। ଯେହେତୁ ବର୍ଷା ହେଇଛି ନା, ସେଥିପାଇଁ ବାଇଗଣ ଗଛ ଆମେ ଆମର ଲଗେଇ ଦଉଛୁ। ଆଉ ସବୁ ସାଇଜ ସାଇଜ କରିବାକୁ ବାଇଗଣ ଗଛ ଲଗେଇବାକୁ ପଡିଥାଏ। ଏ ଦେଖନ୍ତୁ, ସେ 2 ମିଟରରୁ ଯାଇକି ପାଣି ଆଣିକି ନଳକୂଅରୁ ସେ ପାଣି ବୋହିକି ଆଣିକି ଦଉଛି। ଆଉ ଏଇଠି ଆମ କାକା ସବୁ ବାଇଗଣ ଚାରା ସବୁ ଓପାଡୁଛନ୍ତି, ନେଇକି ଦିଦିକୁ ଦେବେ, ସେ ଦିଦି ଦେବ ଭାଇକୁ, ସେ ସେଠି ଲଗେଇବ। ସେଇଥିପାଇଁ ପାଣି ଫାଣି ସବୁ ଅଛି। ଆଉ ମୁଁ ପଳେଇ ଯାଇଥିଲି ସେଇ ପାଖରେ ଆମ ଦାଦା ଘରକୁ। ଦାଦା ଘର ଗଲାକୁ ସେଇଠି ଦେଖନ୍ତୁ, ଏଇ ଗଛଟା ଅଛି। ଏଇ ଫଳକୁ ଆପଣଙ୍କ ଆଡେ କଣ କୁହନ୍ତି, କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ମୁଁ ତ ଏଇ ଫଳକୁ କୁହେ ସେଓ ବୋଲି, କିନ୍ତୁ ଆପଣଙ୍କ ଲାଙ୍ଗୁଏଜ ଅଲଗା, ଆମ ଲାଙ୍ଗୁଏଜ ଅଲଗା ଯେହେତୁ, ସେଥିପାଇଁ ଆପଣ ମାନେ କମେଣ୍ଟରେ ଜଣେଇବେ। ଭାବିଲି ଗଛ ଉପରେ ଚଢିବି, କିନ୍ତୁ ଗଛ ଚଢିଲେ ମା ଯଦି ଦେଖିବ, ପିଟି ପୋଖରୀ କରିଦବ। ତାପରେ ଆମ ଘରକୁ ଆସୁଥିଲି, ରାସ୍ତାରେ ଦେଖିଲି କିଏ ଗୋଟେ ନାହାନ୍ତି। ଗାଁରେ ବୋଧେ ମରୁଡି ପଡିଗଲାଣି। ତାପରେ ଚାଲନ୍ତୁ ଯିବା କାଜୁ ତୋଳିବାକୁ। କାଜୁ ଯୋଉ ତୋଳିବାକୁ ଗଲି, ପୁରା ଗ୍ରୀନ ଗ୍ରୀନ ବଢିଆ ଦେଖାଯାଉଛି। ଗୋଟେ ବି କାଜୁ ନାହିଁ ଦେଖିଲା ବେଳକୁ। ଭିତରେ ଥିବ ନା ଆଉ ମୁଁ ଉପରେ ଦେଖୁଛି, କୋଉଆଡେ ମତେ ମିଳିବ? ତାପରେ ଭିତରକୁ ଗଲି, କାଜୁ ଫାଜୁ ସବୁ ତୋଳା ତୋଳି କଲି। ସେଇ ପାଖରେ ଦେଖନ୍ତୁ, ଆମର ସବୁ ଧାନ ତଳି ସବୁ ଫିଙ୍ଗା ହେଇଥିଲା ତ ରୁଆ ପାଇଁ ହୋଇଗଲାଣି। ଆଉ କିଛି ଦିନ ପରେ ସେଇଠି ଧାନ ତଳି ହେଇଗଲାଣି, ରୁଆ ପୁରା ପ୍ରିପାରେସନ ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଟିକେ ଭାବିଲି ଭିଡିଓ ସୁଟ କରିଦେବି, ବହୁତ ସୁନ୍ଦର ଦେଖାଯାଉଛି ବୋଲି କରିଦେଲି। ଆଉ ଆମ ଆଡେ ଏହାକୁ ବେଡ ବୋଲି କୁହନ୍ତି ଆମ ଭାଷାରେ। ଆପଣଙ୍କ ଆଡେ କଣ କୁହନ୍ତି, ମୁଁ ଜାଣିନି। ତାପରେ କାଜୁ ତୋଳିକି ପଳେଇ ଆସିଲି। ଏତିକି ଆଜିର କାଜୁ ମିଳିଲା, ଏତିକି କାଜୁ ମିଳିଲା। ତାପରେ ମା ସବୁ ଧାନ ସବୁ ଚଲେଇ ଦେଇକି, ସବୁ ଗୋଡି ଫୋଡି ବାଛି ଦେଇକି ମିଲିଂ କରିବାକୁ ନବା ପାଇଁ ମତେ କହିଲା। ମିଲିଂ କରିବାକୁ ନେଲି। ତାପରେ ଆମର ଗୋଟେ ଗଛ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିବାକୁ ଯାଉଥିଲି ସେତେବେଳେ, ଏ ଚାରା ଲଗେଇବାକୁ ଯାଉଥିଲି ସେତେବେଳେ, ଏଇ ମଞ୍ଜିଟା ମୁଁ ଚୋରେଇକି ଆଣିଥିଲି। ଆଉ ଏ ଦେଖନ୍ତୁ, ମଞ୍ଜିରୁ ଗଛ କେତେ ବଡ ହେଇଗଲାଣି। ଏଇ ଗଛଟା ବହୁତ ବଢିଆ ଲାଗେ ମତେ।